ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ରେସିପି ଭିଡ଼ିଓରେ। ସାଙ୍ଗମାନେ, ଆଜି ମୁଁ ତିଆରି କରିବି ପୋଟଳର ରେସିପି, ଯେମିତିକି ବାହାଘରିଆ ଭୋଜିରେ ଖାଇଲା ଭଳିଆ ଲାଗିବ, ସେଇଭଳିଆ ଟେଷ୍ଟିରେ। ଦେଖନ୍ତୁ, ମୁଁ ବର୍ତ୍ତମାନ ପୋଟଳକୁ ଏଇଭଳିଆ ସେପ୍ରେ ଦେଇଦେଇଛି, ଏଇଭଳିଆ ସେପ୍। ତାପରେ ଏଠି ନେଇଛି ପିଆଜ, ଏଠି ନେଇଛି ଟମାଟୋ, ଏଠି ଆଳୁ ଦୁଇ ଖଣ୍ଡ ନେଇଛି। ତାପରେ ପ୍ରଥମେ ମୁଁ ଏହାକୁ ପ୍ରଥମ ଫ୍ରାଏ କରିଦେବି ପୋଟଳକୁ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆରମ୍ଭ କରୁଛି। ତାପରେ ମୁଁ କରେଇ ବସେଇ ଦେଇଛି, ତେଲ ମଧ୍ୟ ପକାଇ ଦେଇଛି। ଏବେ ମୁଁ ପୋଟଳକୁ ତେଲରେ ଛାଡ଼ିବି ଏବଂ ଫ୍ରାଏ କରିବି। ତାପରେ ମୁଁ ସେଥିରେ କିଛି ଲୁଣ ପକାଇଦେଲି। ଯେମିତିକି ଟିକେ ପୋଟଳଟା ହାର୍ଡ଼ ଅଛି, ସେଥିପାଇଁ ଟିକେ ଲୁଣ ଦେଇଦେଲେ ସେଟା ଶୀଘ୍ର ସିଝିଯିବ। ତ ଆପଣମାନେ ପୋଟଳକୁ ଛାଣିକିରି ମଧ୍ୟ କରିପାରିବେ। ଯେହେତୁ ଅଳ୍ପ ତେଲରେ କରୁଛି, ସେଥିପାଇଁ ମୁଁ ଏହାକୁ ଫ୍ରାଏ କରିଦେଉଛି। ବର୍ତ୍ତମାନ 20% ଫ୍ରାଏ ହେଇଯାଇଛି। ତାପରେ ମୁଁ ସେଠି ପକେଇଲି, ଦେଖିପାରୁଥିବେ, ହଳଦୀ। ଏବେ ପୋଟଳ ଫ୍ରାଏଟା ଦେଖନ୍ତୁ, 80% ହେଇଯାଇଛି। ତ ଏହାକୁ ମୁଁ ଗୋଟେ ଅଲଗା ଜାଗାରେ ଏବେ କାଢ଼ି ଦେଉଛି। ତାପରେ ପୁଣି ଥରେ କରେଇ ବସେଇ ତେଲ ପକାଇ ଦେଇଛି, ଅଳ୍ପ ତେଲ। ସେଥିରେ ମୁଁ ଆଳୁକୁ ଫ୍ରାଏ କରିଦେଉଛି। ଟିକେ ଆଳୁଟା ଫ୍ରାଏ ହୋଇଗଲେ ତରକାରୀଟା ଭଲ ହେବ, ଶୀଘ୍ର ସିଝିଯିବ। ନହେଲେ ଆଳୁଟା କଞ୍ଚା ଛାଡ଼ିଲେ ସିଝି ନଥାଏ। ଦେଖନ୍ତୁ, ଆଳୁ ମଧ୍ୟ ହେଇଗଲା। ଏଇଭଳିଆ ଟିକେ କଲର୍ ଚେଞ୍ଜ ହେବା ଦରକାର। ତ ୟାକୁ ମୁଁ ବର୍ତ୍ତମାନ କାଢ଼ି ଦେଉଛି। ତ ସାଙ୍ଗମାନେ, ପୁଣି ଥରେ ମୁଁ କରେଇ ବସାଇ ତେଲ ପକାଇ ଦେଇଛି। ଏବେ ମସଲା କଷା ହେବ। ତ ବର୍ତ୍ତମାନ ପ୍ରଥମେ ମୁଁ ପିଆଜ ଦେଇଦେଲି। ତାପରେ ମୁଁ ପକାଇଲି, ଦେଖିପାରୁଥିବେ, ଲଙ୍କା, ଜିରା, ଅଦା, ରସୁଣ, ପିଆଜ, ଗରମ ମସଲା ଯେଉଁ ପେଷ୍ଟ। ସେଥିରେ ପକାଇଲି ସ୍ୱାଦ ଅନୁସାରେ ଲୁଣ। ତାପରେ ଦେଲି ହଳଦୀ। ସେଥିରେ ଏଡ଼୍ କଲି ମୁଁ ଟମାଟୋ। ତାପରେ ମୁଁ ସେଠି ପକାଇଲି ଫ୍ରାଏ ହେଇଥିବା ପୋଟଳ ଆଳୁ। ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି ବାହାଘରିଆ ଭୋଜିରେ ସ୍ୱାଦ ହେଇଥିବା ପୋଟଳ କାରି ଭଳିଆ। ଦେଖନ୍ତୁ, କି ସୁନ୍ଦର ଦେଖା ବି ଯାଉଛି ଆଉ ସେଭଳିଆ ସ୍ୱାଦ ବି ହେଇଛି। ତ ମୋ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ, ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତ ରହିଲି, ଜୟ ଜଗନ୍ନାଥ।